ଆଜିର ଏହି ବିଶ୍ଳେଷଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର ମହାନ ସନ୍ଥ କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ଅସାଧାରଣ ଜୀବନୀ ବିଷୟରେ। ବିଶେଷ କରି ଆମେ ଦେଖିବା ତାଙ୍କର ସେହି ଅତୁଟ ତଥା ଗଭୀର ଭକ୍ତିକୁ ଯାହା ଶ୍ରୀମଦ୍ ଭାଗବତର ଓଡ଼ିଆ ଅନୁବାଦ ପାଇଁ ମୂଳ ପ୍ରେରଣା ସାଜିଥିଲା। ତେବେ ଆସନ୍ତୁ ଆଉ ଡେରି ନକରି ସିଧାସଳଖ ଆଲୋଚନା ଭିତରକୁ ଯିବା। ଆମ କାହାଣୀଟି ଆରମ୍ଭ ହୁଏ ଏକ ଅତି ବ୍ୟାକୁଳ ନିବେଦନରୁ। ଟିକେ କଳ୍ପନା କରନ୍ତୁ, ଜଣେ ଯୁବକ ରାତି ଅଧରେ ନିଜ ଜୀବନର ଆଧ୍ୟାତ୍ମିକ ଉଦ୍ଦେଶ୍ୟ ଖୋଜିବା ପାଇଁ ଭଗବାନଙ୍କୁ କେତେ ଆକୁଳ ହୋଇ ଡାକୁଛନ୍ତି। ଏହି ବାକ୍ୟଗୁଡ଼ିକ କେବଳ କିଛି ସାଧାରଣ ଶବ୍ଦ ନୁହଁ, ବରଂ ଏକ ସମର୍ପିତ ଆତ୍ମାର ଆକୁଳ ନିବେଦନ ଥିଲା, ଯିଏ ନିଜର ମାର୍ଗଦର୍ଶନ ପାଇଁ ସମ୍ପୂର୍ଣ୍ଣ ରୂପେ ପରମାତ୍ମାଙ୍କ ଉପରେ ନିର୍ଭର କରୁଥିଲେ। ଏହି ମହାନ ବ୍ୟକ୍ତିତ୍ୱଙ୍କୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆସନ୍ତୁ ପଞ୍ଚଦଶ ଶତାବ୍ଦୀର ଓଡ଼ିଶାରେ ତାଙ୍କ ଜୀବନକାଳ ଉପରେ ସଂକ୍ଷେପରେ ନଜର ପକାଇବା। 1487 ଖ୍ରୀଷ୍ଟାବ୍ଦରେ ଦୈବୀ ଆଶୀର୍ବାଦ ମାଧ୍ୟମରେ ତାଙ୍କର ଜନ୍ମ ହୋଇଥିଲା ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ମାତ୍ର 12 ବର୍ଷ ବୟସରେ ସେ ଆଧ୍ୟାତ୍ମିକ ଜୀବନ ବିତାଇବା ପାଇଁ ବିବାହକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିଲେ। 16 ବର୍ଷରେ ନିଜର ବଂଶାନୁକ୍ରମିକ ବୃତ୍ତି ଆରମ୍ଭ କରି ଶେଷରେ 1547 ମସିହାରେ 60 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଏହା ଥିଲା ତାଙ୍କର ଏକ ସଂକ୍ଷିପ୍ତ ରୂପରେଖା। ପ୍ରଥମ ପର୍ଯ୍ୟାୟ, ଏକ ଭକ୍ତଙ୍କ ଜନ୍ମ। ଆପଣ ଜାଣନ୍ତି କି ତାଙ୍କ ପିତାମାତା ଭଗବାନ ଦାସ ଏବଂ ପଦ୍ମାବତୀ ଦୀର୍ଘ ଦିନ ଧରି ସନ୍ତାନହୀନ ଥିଲେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ କଠୋର ପ୍ରାର୍ଥନା କରିବା ପରେ ଯାଇ ତାଙ୍କ ଘରେ ଜଗନ୍ନାଥ ଦାସଙ୍କର ଜନ୍ମ ହୋଇଥିଲା। କପିଳେଶ୍ୱରପୁର ଶାସନରେ ବଢ଼ିଥିବା ଜଗନ୍ନାଥ ପିଲାଦିନୁ ହିଁ ଅତ୍ୟନ୍ତ ମେଧାବୀ ଥିଲେ। ବହୁତ କମ୍ ବୟସରେ ସେ ବେଦ ଆଉ ବ୍ୟାକରଣ କଣ୍ଠସ୍ଥ କରିନେଇଥିଲେ। ସେ ଆଜୀବନ ବ୍ରହ୍ମଚାରୀ ରହି ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ଭାବରେ ଭଗବାନଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ, ଦୈବୀ ପ୍ରେରଣା ଏବଂ ଅନୁବାଦ। ତାଙ୍କ ବ୍ୟକ୍ତିଗତ ଭକ୍ତିର ପଥ ସେତେବେଳେ ବଦଳିଗଲା ଯେତେବେଳେ ଏକ ବଡ଼ ଘଟଣା ଘଟିଲା। ଥରେ ମନ୍ଦିରରେ ପୁରାଣ ଶୁଣାଉଥିବା ଜଣେ ଅହଙ୍କାରୀ ସଂସ୍କୃତ ପଣ୍ଡିତ ତାଙ୍କ ମାତା ପଦ୍ମାବତୀଙ୍କୁ ଖୁବ୍ ଅପମାନିତ କରିଥିଲେ। ଏଥିରେ ବ୍ୟଥିତ ହୋଇ ତାଙ୍କ ମା ଘରକୁ ଫେରି ନିଜ ପୁଅକୁ ଏକ ହୃଦୟସ୍ପର୍ଶୀ ଅନୁରୋଧ କରି କହିଲେ, ପୁଅ, ତୁ ଏତେ ପାଠ ପଢ଼ିଛୁ, ଆମେ ବୁଝିପାରିବ ଭଳି ଭାଷାରେ କ'ଣ ଭାଗବତ ଲେଖିପାରିବ ନାହିଁ? ବର୍ତ୍ତମାନ ଆପଣ ନିଶ୍ଚୟ ଭାବୁଥିବେ ଜଣେ ଯୁବ ଭକ୍ତ କିପରି ଏତେ ବଡ଼ ରହସ୍ୟମୟ କାର୍ଯ୍ୟ କରିବାକୁ ସାହସ କଲେ। ବ୍ୟାସଦେବଙ୍କର ସଂସ୍କୃତ ଭାଗବତ ପରି ଏତେ ଗଭୀର ଗ୍ରନ୍ଥର ଅନୁବାଦ କରିବା ଆଦୌ ସହଜ ନଥିଲା। ଏହା କେବଳ ଏକ ସାହିତ୍ୟିକ ଆହ୍ୱାନ ନଥିଲା, ବରଂ ଏକ ବିଶାଳ ଆଧ୍ୟାତ୍ମିକ ପର୍ବତ ଚଢ଼ିବା ସଦୃଶ୍ୟ ଥିଲା। ଆଉ ଏହି ପ୍ରଶ୍ନର ଉତ୍ତର ଥିଲା ଦୈବୀ କୃପା। ପ୍ରଭୁ ଜଗନ୍ନାଥ ନିଜେ ଏକ ସ୍ୱପ୍ନରେ ତାଙ୍କର ପ୍ରାର୍ଥନାର ଉତ୍ତର ଦେଇ ଏହି ଅଭୟବାଣୀ ଶୁଣାଇଥିଲେ, ଭୟ କର ନାହିଁ, ମୁଁ ତୋର ହୃଦୟ ପଦ୍ମରେ ବିଜୟ କରି ଧାଡ଼ି ପରେ ଧାଡ଼ି ଡାକିଦେବି। ସାକ୍ଷାତ୍ ପ୍ରଭୁ ଯାହାର ସହାୟ, ତାଙ୍କୁ ଆଉ କିଏ ଅଟକାଇ ପାରିବ? ଏହି ପ୍ରତିଶ୍ରୁତି ହିଁ ପ୍ରମାଣ କରେ ଯେ ଏହି ଅନୁବାଦ ପଛରେ ଖୋଦ୍ ଭଗବାନଙ୍କର ହାତ ଥିଲା। ଏଠାରେ ଆମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବୁଝିବାକୁ ହେବ, ଆଉ ତାହା ହେଉଛି ପ୍ରାକୃତ ବା ଓଡ଼ିଆ ଭାଷାର ମହତ୍ତ୍ୱ। ସେହି ସମୟରେ ଧର୍ମଗ୍ରନ୍ଥ କେବଳ ସଂସ୍କୃତରେ ଥିଲା ଏବଂ କେବଳ ପଣ୍ଡିତମାନଙ୍କର ହିଁ ସେଥିରେ ଅଧିକାର ଥିଲା। ତେଣୁ କଠିନ ସଂସ୍କୃତିରୁ ଓହରି ସାଧାରଣ ଲୋକଙ୍କର ନିଜ ମାତୃଭାଷାରେ ଆଧ୍ୟାତ୍ମିକ ଜ୍ଞାନ ବାଣ୍ଟିବା କେତେ ଯୁଗାନ୍ତକାରୀ ଥିଲା ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଏହା ପ୍ରକୃତରେ ଆଧ୍ୟାତ୍ମିକ ଜ୍ଞାନର ଗଣତାନ୍ତ୍ରିକରଣ ଥିଲା। ଆଉ ଏହି ବିଶାଳ ତଥା ମହାନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ତାଙ୍କୁ ଲାଗିଥିଲା ପୁରା 5 ବର୍ଷ। ସୁନ୍ଦର ନବାକ୍ଷରୀ ବୃତ୍ତ ମାନେ 9 ଅକ୍ଷର ବିଶିଷ୍ଟ ଛନ୍ଦ ବ୍ୟବହାର କରି ଗୋଟିଏ ପରେ ଗୋଟିଏ ଅଧ୍ୟାୟ ଅନୁବାଦ କରିବା ପାଇଁ ସେ ଏହି 5 ବର୍ଷ କଠୋର ତପସ୍ୟା କରିଥିଲେ। ତୃତୀୟ ପର୍ଯ୍ୟାୟ, ବିରୋଧ ଏବଂ ରାଜାଙ୍କ ପରୀକ୍ଷା। ଯେମିତି କୁହାଯାଏ ନା, ଭଲ କାମ କଲେ ନିନ୍ଦା ବି ଶୁଣିବାକୁ ମିଳେ। ଯେତେବେଳେ ଜଗନ୍ନାଥ ଦାସଙ୍କ ଖ୍ୟାତି ଚାରିଆଡ଼େ ଖେଳିଗଲା, ଈର୍ଷାଳୁ ପଣ୍ଡିତମାନେ ଏହାକୁ ସହିପାରିଲେ ନାହିଁ। ସେମାନେ ଏହାକୁ ତେଲି ଭାଗବତ ବୋଲି ପରିହାସ କଲେ ଏବଂ ମହିଳାମାନଙ୍କୁ ଭାଗବତ ଶୁଣାଇବାକୁ ନେଇ ଦାସଙ୍କ ଚରିତ୍ର ଉପରେ ମିଥ୍ୟା ଆରୋପ ଲଗାଇଲେ। କିନ୍ତୁ ଜଗନ୍ନାଥ ଦାସ ବିଲକୁଲ ଡରି ନଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ, ଆମେ ବ୍ରହ୍ମଚାରୀ, ଆମେ ପୁରୁଷଙ୍କ ସହ ପୁରୁଷ ଏବଂ ନାରୀଙ୍କ ସହ ନାରୀ ଅଟୁ। ଆଉ ତାପରେ ଏହି ବିରୋଧ ଯାଇ ପହଞ୍ଚିଲା ରାଜା ପ୍ରତାପରୁଦ୍ର ଦେବଙ୍କ ପାଖରେ। ରାଜା କ୍ରୋଧିତ ହୋଇ ଦାସଙ୍କୁ ବନ୍ଦୀ କରିଦେଲେ। ଏଭଳି ଏକ ନିରୁପାୟ ଅବସ୍ଥାରେ ଦାସ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଆଉ ତାପରେ ଯାହା ହେଲା ତାହା କୌଣସି ଚମତ୍କାରଠାରୁ କମ୍ ନଥିଲା। ପ୍ରଭୁ ରାତାରାତେ ତାଙ୍କୁ ଏକ ମନମୋହକ ନାରୀ ରୂପରେ ପରିଣତ କରିଦେଲେ।
ଏହା ଦେଖି ରାଜା ନିଜେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କର ସମସ୍ତ ସନ୍ଦେହ ଦୂର ହୋଇଗଲା। ଚତୁର୍ଥ ପର୍ଯ୍ୟାୟ ଅତିବଢ଼ି ଉପାଧି। ଏହି କଠିନ ପରୀକ୍ଷା ପରେ କାହାଣୀରେ ଆସିଥିଲା ଏକ ମହାମିଳନର ସମୟ। ଆସନ୍ତୁ ବୁଝିବା ଏହି ଅତିବଡ଼ି ଉପାଧିର ପ୍ରକୃତ ଅର୍ଥ। ଅତିବଡ଼ି ମାନେ ହେଉଛି ସର୍ବଶ୍ରେଷ୍ଠ ବା ଅତ୍ୟନ୍ତ ମହାନ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବଟଗଣେଶଙ୍କ ନିକଟରେ ଜଗନ୍ନାଥ ଦାସଙ୍କ ମୁଖରୁ ଭାଗବତର ଅମୃତବାଣୀ ଶୁଣିଲେ, ସେ ଏତେ ଭାବବିଭୋଳ ହୋଇପଡ଼ିଥିଲେ ଯେ ତାଙ୍କୁ ଏହି ବିଶେଷ ସମ୍ମାନରେ ଭୂଷିତ କରିଥିଲେ। ଟିକେ କଳ୍ପନା କରନ୍ତୁ ସେହି ଦୃଶ୍ୟକୁ। ଶ୍ରୀଚୈତନ୍ୟ ଦିବ୍ୟ ପ୍ରେମରେ ଗଦ୍ଗଦ୍ ହୋଇ ଦାସଙ୍କୁ ପୂରା 1 ଘଣ୍ଟା ଧରି ଆଲିଙ୍ଗନ କରିଥିଲେ। ଦୁଇ ମହାନ ସନ୍ଥ ଆନନ୍ଦାଶ୍ରୁ ଗଡ଼ାଇ ପରସ୍ପରକୁ ଜଡ଼େଇ ଧରିଥିଲେ। ଏହି ଐତିହାସିକ ମିଳନରୁ ହିଁ ଅତିବଡ଼ି ସମ୍ପ୍ରଦାୟର ସୃଷ୍ଟି ହୋଇଥିଲା। ପରେ ଜଗନ୍ନାଥ ଦାସ ବଳରାମ ଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କୁ ଅତି ଶ୍ରଦ୍ଧାରେ ସ୍ୱାମିନୀ ବୋଲି ମଧ୍ୟ ଡକାଯାଉଥିଲା। ପଞ୍ଚମ ପର୍ଯ୍ୟାୟ ଅଲୌକିକ ଘଟଣା ଏବଂ ଅନ୍ତିମ ଅବଦାନ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଉ ଏକ ବହୁତ ପ୍ରସିଦ୍ଧ ତଥା ରୋମାଞ୍ଚକର ଚମତ୍କାର ବିଷୟରେ। ଦିନେ ରାଜା ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଖୁବ୍ ବିରଳ ଚନ୍ଦନ ଦାସକୁ ଘୋରେବାକୁ ଦେଲେ। କିନ୍ତୁ ଦାସ ଭାବପୂର୍ଣ୍ଣ ଅବସ୍ଥାରେ ସେହି ଚନ୍ଦନକୁ ନେଇ ମଠ କାନ୍ଥରେ ଲେପିଦେଲେ। ରାଜା ତ ରାଗିକି ନିଆଁ, କିନ୍ତୁ ଯେତେବେଳେ ସେ ଯାଇ ଶ୍ରୀମନ୍ଦିରରେ ଯାଞ୍ଚ କଲେ, ତାଙ୍କ ଆଖି ଖୋଲାକୁ ଖୋଲା ରହିଗଲା। ସେହି ସୁଗନ୍ଧିତ ଚନ୍ଦନ ପ୍ରକୃତିରେ ରତ୍ନବେଦୀରେ ଥିବା ଦିଅମାନଙ୍କର ଶରୀରରେ ଲାଗିଥିଲା। ଏହା ପ୍ରମାଣ କରେ ଯେ ଆନ୍ତରିକ ଭକ୍ତିର କୌଣସି ସୀମା ନଥାଏ। କିନ୍ତୁ ଧ୍ୟାନ ରଖିବେ, ତାଙ୍କର ଅବଦାନ କେବଳ ଚମତ୍କାର ଭିତରେ ସୀମିତ ନଥିଲା। ପ୍ରିୟ ଓଡ଼ିଆ ଭାଗବତ ବ୍ୟତୀତ ଯାହା ଆଜି ବି ପ୍ରତି ଓଡ଼ିଆ ଘରେ ପୂଜା ପାଏ, ସେ ଥିଲେ ପ୍ରଚଣ୍ଡ ବିଦ୍ୱାନ। ସେ ନିଜ ଜ୍ଞାନ ବଳରେ ବହୁ ବଡ଼ ବଡ଼ ପଣ୍ଡିତଙ୍କୁ ପରାସ୍ତ କରିଥିଲେ ଏବଂ ଅର୍ଥକୋଇଲି, ଗୁପ୍ତ ଭାଗବତ ଓ ନୀଳାଦ୍ରି ଶତକମ୍ ପରି ଓଡ଼ିଆ ଏବଂ ସଂସ୍କୃତ ଭାଷାରେ 60ରୁ ଅଧିକ ବିଶାଳ ଗ୍ରନ୍ଥ ରଚନା କରିଥିଲେ। ଆଉ ଶେଷରେ ସେହି ଅଦ୍ଭୁତ ଘଟଣା ଯେଉଁଠି ସମଗ୍ର ବ୍ରହ୍ମାଣ୍ଡ ଯେମିତି ତାଙ୍କ ଭକ୍ତି ଆଗରେ ମୁଣ୍ଡ ନୁଆଇଥିଲା। ସମୁଦ୍ରକୂଳରେ ଧ୍ୟାନ କରିବା ସମୟରେ ଢେଉର ଶବ୍ଦ ତାଙ୍କୁ ବାଧା ଦେଉଥିଲା। ବିଶ୍ୱାସ କରାଯାଏ ଯେ କେବଳ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସମୁଦ୍ର ନିଜର ଢେଉକୁ 7 ଲହଡ଼ି ପଛକୁ ଘୁଞ୍ଚାଇ ନେଇଥିଲା, ଯେପରି ସେ ଶାନ୍ତିରେ ଧ୍ୟାନ କରିପାରିବେ। ଏହି ସ୍ଥାନ ହିଁ ଆଜି 7 ଲହଡ଼ି ମଠ ନାମରେ ପ୍ରସିଦ୍ଧ। ସେଠାରେ ହିଁ ସେ 1547 ମସିହାରେ ନିଜର ଭୌତିକ ଶରୀର ତ୍ୟାଗ କରିଥିଲେ। ଟିକେ ଭାବନ୍ତୁ ତ, ଗୋଟିଏ ତାଳପତ୍ର, ଗୋଟିଏ ଲେଖନୀ ଆଉ ପ୍ରଭୁଙ୍କ ପ୍ରତି ଅତୁଟ ଭକ୍ତି। ବସ୍ ଏତିକି ସମ୍ବଳରେ ଜଗନ୍ନାଥ ଦାସ ସମଗ୍ର ସମାଜର ଆଧ୍ୟାତ୍ମିକ ରୂପରେଖା ବଦଳାଇ ଦେଇଥିଲେ। ତେଣୁ ଆଜିର ଏହି ବିଶ୍ଳେଷଣରୁ ଏକ ବହୁତ ବଡ଼ ପ୍ରଶ୍ନ ଉଠୁଛି ଆମ ସମସ୍ତଙ୍କ ପାଇଁ। ଯେତେବେଳେ କେହି ଏକ ଉଚ୍ଚ ଉଦ୍ଦେଶ୍ୟ ପାଇଁ କେବଳ ନିଃସ୍ୱାର୍ଥପର ପ୍ରେମ ଓ ଭକ୍ତି ଦ୍ୱାରା ପରିଚାଳିତ ହୁଏ, ସେତେବେଳେ ପ୍ରକୃତରେ କେଉଁ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇ ନପାରେ। ଏହି ଶକ୍ତିଶାଳୀ ଚିନ୍ତାଧାରା ସହିତ ଆଜିର ଏହି ଆଲୋଚନାକୁ ଆମେ ଏଠାରେ ରଖୁଛୁ। ନମସ୍କାର।